ପୌର ନିର୍ବାଚନ ଅନିଶ୍ଚିତତା। କୋଭିଡ କଟକଣା ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଏବେ ତିର୍ତ୍ତୋଲ ଓ ବାଲେଶ୍ୱରରେ ଉପନିର୍ବାଚନ ହେଉଥିଲା ବେଳେ ପୌର ସଂସ୍ଥାଗୁଡ଼ିକ ରହିଛି ପ୍ରଶାସନ ହାତରେ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲୋକପ୍ରତିନିଧିଙ୍କ ହାତରେ ରହିବା କଥା। ପ୍ରଶାସନିକ ନିୟନ୍ତ୍ରଣରେ ଅସୁବିଧା ବି ସୃଷ୍ଟି ହେଉଛି। ତେଣୁ ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକର ନିର୍ବାଚନ କେବେ ହେବ ଜଣାଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ଗତ ବର୍ଷର ମରୁଡ଼ିର ଫସଲ ବୀମା କିଛି ଗ୍ରାମକୁ ମିଳିଥିବା ଓ 90%ରୁ ଉର୍ଦ୍ଧ୍ୱ ଚାଷୀ ବୀମା ଟଙ୍କା ପାଇବାରୁ ବଞ୍ଚିତ ଥିବାରୁ ସାମ୍ପ୍ରତିକ କରୋନା ସ୍ଥିତିରେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡୁଥିବା ସ୍ଥଳେ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଏଣୁ ଏହାର ତୁରନ୍ତ ସମାଧାନ କରି ଚାଷୀମାନଙ୍କୁ ବୀମା ରାଶି ଦିଆଯିବାକୁ ବଲାଙ୍ଗୀର ବିଜେପିର ବରିଷ୍ଠ ନେତା ଅନନ୍ତ ଦାସଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଜରିଆରେ ବଲାଙ୍ଗୀର ବ୍ଲକର ମରୁଡ଼ିଗ୍ରସ୍ତ ଗାଁମାନଙ୍କରେ ଦେଓଗାଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି। ବଲାଙ୍ଗୀର ସହରରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଚାଲିଛି ବୋଲି ମଧ୍ୟ ତାଙ୍କ ଦାବିରେ ଉଲ୍ଲେଖ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ସୁବର୍ଣ୍ଣପୁର ମହାନଦୀ ପୋଲ ଉପରେ ଜଣେ ଅଜଣା ବ୍ୟକ୍ତିଙ୍କ ସଡ଼କ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତାଙ୍କୁ ଅଚେତ ଅବସ୍ଥାରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ଅଗ୍ନିଶମ ବିଭାଗ ସହାୟତାରେ ଚିକିତ୍ସା ପାଇଁ ନିଆଯାଇଥିଲା। ଘୁନସର ଗ୍ରାମ ପଞ୍ଚାୟତରେ ବିଶ୍ୱ ହାତଧୁଆ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଘୁନସର ଗ୍ରାମ ପଞ୍ଚାୟତଠାରେ ୟୁଏନ୍ଡିପି ଓ ୱାଇସିଡିଏର ମିଳିତ ସହଯୋଗରେ ଘୁନସର ଗ୍ରାମ ପଞ୍ଚାୟତଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ବିଶ୍ୱ ହାତଧୁଆ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଖପରାଖୋଲ କୃଷକ ଉତ୍ପାଦନକାରୀ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାଖନୁ ସାଣ୍ଡ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଘୁନସର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କପିଲ ବୁଡ଼େକ, ଜିଆର୍ଏସ୍ ବିପିନ ବେହେରା, ଏମ୍ବିକେ ନିରୁପମା ମିଶ୍ର ଏବଂ ୱାଇସିଡିଏର ଏବିସି ଉମେଶ ଗୁପ୍ତା, ଫକୀର ସାହୁ, ଭୋଜରାଜ ବରିହା, ଲବକୁମାର ଧାରୁଆ ପ୍ରମୁଖ ଉପସ୍ଥିତ ଥିଲେ। ଖପରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ।